ଏହା ଥିଲା କିଛିଦିନ ତଳର ଦୃଶ୍ୟ। ପାଠ ପଢ଼ିବା ପାଇଁ ପାଦରେ ଚାଲି ଚାଲି କରି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସୁଥିଲେ ବାଲିସାହି ବସ୍ତି ବାସିନ୍ଦା ଦମୟନ୍ତୀ ମାଝି। ଏବଂ ଏହା ଆଜିର ଦୃଶ୍ୟ। ଆଜି ଦମୟନ୍ତୀ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି ସତ, କିନ୍ତୁ ନିଜ ସରକାରୀ ଗାଡ଼ିରେ। ନୂଆ ପଦବୀ ପାଇବା ପରେ ସରକାର ତାଙ୍କୁ ନୂଆ ଗାଡ଼ିଟିଏ ମଧ୍ୟ ଦେଇଛନ୍ତି। ଗତକାଲି ତାଙ୍କୁ ଏହି ସରକାରୀ ଗାଡ଼ିଟି ଆଲର୍ଟ ହୋଇଛି। ତେବେ ଡେପୁଟି ମେୟର ହେବା ପରେ ଆଜି ପ୍ରଥମ ଥର ଲାଗି ବିଶ୍ୱବିଦ୍ୟାଳୟକୁ ସେ କ୍ଲାସ୍ କରିବା ପାଇଁ ଆସିଥିଲେ, ଆଉ ସହପାଠୀଙ୍କ ସହ ମିଶି କ୍ଲାସ୍ ମଧ୍ୟ କରିଛନ୍ତି। ତେବେ ଏହି ଗାଡ଼ି ପାଇ ସେ ଖୁସି ଅଛନ୍ତି ସତ, କିନ୍ତୁ ସରକାରୀ ସୁବିଧା ସୁଯୋଗକୁ ନିଜେ ଉପଭୋଗ କରିବା ଅପେକ୍ଷା ତାଙ୍କ ଉପରେ ଥିବା ଦାୟିତ୍ୱ ତୁଲାଇବା ପ୍ରତି ସେ ଅଧିକ ଧ୍ୟାନ ଦେଇଛନ୍ତି ବୋଲି କହିଛନ୍ତି ଦମୟନ୍ତୀ। ଆଗେ ଯେତେବେଳେ ପୁରା ଚାଲିକି ଆସିବାକୁ ପଡ଼ୁଥିଲା, ଏବେ ଗାଡ଼ିରେ ଆସୁଛି, ଖୁସି ଲାଗୁଛି। ଖାଲି ସରକାର ଯେଉଁ ଗାଡ଼ି ଦେଇଛନ୍ତି ଖୁସି ହେବା କଥା ନୁହଁ, କାହିଁକିନା ମୁଁ ଯଦି ସେତିକି ଲୋକମାନଙ୍କ ପାଇଁ ଯଦି କରିପାରିଲି କିଛି, ତାହେଲେ ଆହୁରି ବହୁତ ଖୁସି ଲାଗିବ। ଡେପୁଟି ମେୟର ଭାବେ କାର୍ଯ୍ୟରେ ଯୋଗ ଦେବା ପରେ ପ୍ରଥମ ଥର ଲାଗି ସେ କ୍ଲାସ୍ କରିବା ପାଇଁ ଆସିଥିବାରୁ କ୍ଲାସ୍କୁ ଯିବା ପୂର୍ବରୁ ନିଜ ବିଭାଗୀୟ ମୁଖ୍ୟଙ୍କୁ ଭେଟିଥିଲେ ଦମୟନ୍ତୀ। ଏହାପରେ ସେ କ୍ଲାସ୍ରେ ବସି ସହପାଠୀଙ୍କ ଗହଣରେ ପାଠ ପଢ଼ିଥିଲେ। ତେବେ ଦମୟନ୍ତୀଙ୍କ ଏହି ସଫଳତା ପାଇଁ ତାଙ୍କ ସହପାଠୀ ଅଧ୍ୟାପକ ଓ ବିଭାଗୀୟ ମୁଖ୍ୟ ବେଶ ଖୁସି। ବହୁତ ଖୁସି ଲାଗୁଛି, ଯାହା ହଉ ନିଜ କ୍ଲାସମେଟ୍ ଗୋଟେ ହେଲା ଏତେ ଭଲ ପୋଜିସନକୁ ଆସିଲା, ଯାହା ହଉ ଆମ ମତଲବ ଆମ ସୋସାଇଟି ପାଇଁ କିଛି ଭଲ କରିବେ। ଆମର ଯେତେ ବି ଅସୁବିଧା ରହୁଛି, ଯାହା ବି ପ୍ରୋବ୍ଲେମ୍ସ ରହୁଛି, ସେ ତାଙ୍କୁ ଆଗେ ଯାହା ବି ହେଲେ ଲାଇମ୍ଲାଇଟ୍କୁ ଆଣିକି ସେ ଜିନିଷଟା ଉପରେ କାମ କରିବେ। ଆମେ ଚେଷ୍ଟା କରିବୁ କି ଆମେ ତାଙ୍କୁ ମାନେ କିଛି ଅଲଗା ଫିଲ୍ କରିବୁନି, ସେ ଆମରି ସାଙ୍ଗ, ଆମରି ସହିତ ରହିକି ମିଶିକି ନାହିଁ ସେଇଭଳିଆ ହେଲା ଜିନିଷ କିଛି ବି ଡେଭଲପ୍ କରେଇବେ। ଯାହା ହେଇଗଲା ଯେମିତି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଆସୁଛି, ପାଣି ପ୍ରୋବ୍ଲେମ୍ ଆସୁଛି, ତାଙ୍କ ବସ୍ତିର ପ୍ରୋବ୍ଲେମ୍ ହେଇଗଲା, ତାପରେ ପିଲାମାନେ ପାଠ ପଢ଼ିବାକୁ ଆଜିକାଲି ପାଉନାହାନ୍ତି ଯେଉଁ ସ୍କୋପ୍, ସବୁ ଜିନିଷକୁ ସିଏ ଇଏ କରିବେ। ଦମୟନ୍ତୀ ପର୍ଟିକୁଲାରଲି ଯିଏକି ପ୍ରଥମେ ରାଜନୀତିରେ ପାଦ ଦେଇଛି ପାଠ ପଢ଼ିଲା ଅବସ୍ଥାରେ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଯଦିଓ ପାଠପଢ଼ା ସହିତ ସିଏ ତା'ର ରାଜନୀତି ଜୀବନ ଷ୍ଟାର୍ଟ କରିଛି ଏବଂ ପର୍ଟିକୁଲାରଲି ସମାଜସେବା କାମରେ ଲାଗିଛି, ସେଇଟା ଆମକୁ ଅଧିକ ଆନନ୍ଦିତ କରୁଛି। ଦମୟନ୍ତୀଙ୍କ ଉପଲବ୍ଧିକୁ ନେଇ ବେଶ୍ ଖୁସି କଲେଜ କର୍ତ୍ତୃପକ୍ଷ, ତାଙ୍କ ଭବିଷ୍ୟତକୁ ନେଇ ସମସ୍ତେ ବେଶ୍ ଆଶାବାଦୀ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।